ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ପୋଲିସ ଫାଣ୍ଡି ଅଧୀନସ୍ଥ ସିଆର୍ପିଏଫ୍ କ୍ୟାମ୍ପ ପକ୍ଷରୁ ଏକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ କମାଣ୍ଡୋ ଅନିରୁଦ୍ଧ ପାଣ୍ଡେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏଥିରେ ଚାରୋଟି ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ। ଡାକ୍ତର ତାପସ ରଞ୍ଜନ ପ୍ରଧାନ, ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ଏବଂ ସିଂହପୁର ସରପଞ୍ଚ ବିଦ୍ୟାଧର ପାତ୍ର ପ୍ରମୁଖ ଏହି ଶିବିରରେ ଅତିଥି ଭାବେ ଯୋଗଦେଇ ସମସ୍ତ ବୁଢ଼ାବୁଢ଼ୀମାନଙ୍କୁ ଶୀତଦିନ ପାଇଁ କମ୍ବଳ, ଲୁଙ୍ଗି, ଶାଢ଼ୀ ଆଦି ପ୍ରଦାନ କରିଥିଲେ ଏବଂ ଗାଁର କ୍ଲବକୁ ଖେଳ ସାମଗ୍ରୀ ଯଥା ଭଲିବଲ, ବ୍ୟାଡମିଣ୍ଟନ, କ୍ରିକେଟ ବ୍ୟାଟ ଆଦି ପ୍ରଦାନ କରାଯାଇଥିଲା। ମୋହନଗିରି ସିଆର୍ପିଏଫ୍ କ୍ୟାମ୍ପର 64 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର ସମସ୍ତ ଯବାନମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମରାମପୁର ବ୍ଲକରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।